ଯୋଉ ଜିନିଷଟା ପ୍ରଧାନମନ୍ତ୍ରୀ କରନ୍ତି ସିଏ ଗ୍ରାଉଣ୍ଡ ଲେବଲ ଜାଣିକିରି ସବୁକିଛି କରନ୍ତି। ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ବି କହିବାକୁ ଚାହୁଁଛି, ଯୋଉ ଆପଣ କହିଲେ ପିଏମ୍ କେୟାର ଫଣ୍ଡରୁ ଯୋଉଟା ପଇସା ଆସିଥିଲା, ପିଏମ୍ କେୟାର ଫଣ୍ଡରୁ ଅକ୍ସିଜେନ୍ ପ୍ଲାଣ୍ଟ ହଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯୋଉଟା ଆମର ପଇସା ଦିଆ ହେଇଥିଲା, ବରହମପୁର ପାଇଁ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବା ପାଇଁ 15 କୋଟି 21 ଲକ୍ଷ ଟଙ୍କା ଦିଆ ହେଇଥିଲା। ଆଜି ପର୍ଯ୍ୟନ୍ତ 3 ଥର ଟେଣ୍ଡର ଡାକିକିରି ମଧ୍ୟ ଏମାନେ ତାକୁ ଫଇସଲା କରିପାରିନଥିଲେ, ଯୋଉଟା କି 26/11/2020ରେ ସେ ଟେଣ୍ଡର ଲାଷ୍ଟ ଫାଇନାଲ ହେଲା। ଅଗଷ୍ଟରେ ସେମାନେ ତାଙ୍କୁ ଦିଆହେଲା ଯୋଉଟା କି ଲିଣ୍ଡେ କମ୍ପାନୀ ବୋଲି, ଗୋଟେ ଲିଣ୍ଡେ କମ୍ପାନୀ ଯୋଉଟା କି ଆଜି ଦୁଃଖର ବିଷୟ, କାଲକାଟା ଯୋଉ ଲିଣ୍ଡେ କମ୍ପାନୀ ନେଲା ବହୁତ କଷ୍ଟରେ। ସେଇଥିପାଇଁ ଆଜି ଖାଲି ପିଡବ୍ଲ୍ୟୁଡି ୱାର୍କ କାମ ସରିଛି, ଯୋଉଥିରେ କି ଆଜି ଏଡ଼ଣ ହସ୍ପିଟାଲ ଏତେ ବେଡ୍ ଥିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ଲାଣ୍ଟ କାହିଁକି ତିଆରି ହେଇପାରିଲା ନାହିଁ, ଖାଲି ଗୋଟେ ମ୍ୟାନିଫୋଲ୍ଡ ମେସିନ ଯୋଉଥିରେ କି ବାହାରୁ ଅକ୍ସିଜେନ୍ ଆଣିକିରି ଯୋଉମାନେ ପ୍ରାଇଭେଟ କମ୍ପାନୀ, ଗୋଟେ ଗୋଦାବରୀ ସହ ଅକ୍ସିଜେନ୍ ପ୍ଲାଣ୍ଟ ବୋଲିକିରି ନ୍ୟାସନାଲ ହାଇୱେରେ ଅଛି, ତାଠୁ କିଣିକିରି ଆଣିକିରି ଏମାନେ ଚଳଉଛନ୍ତି, ଯୋଉଥିରେ କି ବଡ଼ ଦୁଃଖଦର ଦୁଃଖ କଥା। ଯୋଉଥିରେ କି ପିଏମ୍ ଏତେ ଚେଷ୍ଟା କରିକିରି ଏତେ ପଇସା ଏମାନଙ୍କୁ ଦେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, କାହିଁକି ଏମାନେ କ'ଣ ପାଇଁ ହେଇପାରୁନାହିଁ ଅକ୍ସିଜେନ୍ ପ୍ଲାଣ୍ଟ, ମୁଁ ତ ବୁଝିପାରୁନାହିଁ। ଏଥିରେ ଗୋଟେ ଛୋଟିଆ ଜିନିଷ ଅକ୍ସିଜେନ୍ ପ୍ଲାଣ୍ଟ ଯୋଉଟା କି ମାନେ ଭିଜନ ରଖିକିରି ଆଜିର ପ୍ରଧାନମନ୍ତ୍ରୀ ଯୋଉଟା କରିଥିଲେ ପିଏମ୍ କେୟାର ଫଣ୍ଡର ଯୋଉ ଡୋନେସନ ମିଳିଥିଲା, ସେଇଥିରେ ସିଏ ବରହମପୁର ପାଇଁ ଯୋଉଟା ଆପଣ କହିଲେ 7ଟା ଜାଗାକୁ ସବୁ ପଇସା ଦିଆ ହେଇଥିଲା। କାହିଁକି JSPL, କାହିଁକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କି ଅଦର କମ୍ପାନୀ ମାନେ ଏ ଯୋଉ ଲିକ୍ୱିଡ ଅକ୍ସିଜେନ୍ ତିଆରି କରିକିରି ଆଜି ଏତେ ଚେଷ୍ଟା କରୁଛନ୍ତି? ଆମ ପାଖରେ ଯଦି ଥାଆନ୍ତା କାଲି ସକାଳେ, ହୁଏତ ଭଗବାନ ନ କରନ୍ତୁ, ଯଦି ବରହମପୁର ମେଡିକାଲ କଲେଜରେ ଅକ୍ସିଜେନ୍ ନିଅଣ୍ଟ ପଡିବ, କିମ୍ବା ଏ ଯୋଉ ଗୋଦାବରୀ ଯୋଉ ଗୋଟେ ମାନେ ଆମର ଓଡ଼ିଶା ମେଡିକାଲ କର୍ପୋରେସନ ତରଫରୁ ଯୋଉଟା କିଣିକିରି ଯୋଉଟା ପଇସା ଦେଇକିରି କିଣା ହଉଛି ଅକ୍ସିଜେନ୍, ଯୋଉଟା ଜମ୍ବୋ ସିଲିଣ୍ଡର ଥ୍ରୁରେ, ଯଦି ବାଇ ଚାନ୍ସ ଯଦି ଗୋଦାବରୀ ସିଲିଣ୍ଡର ଯଦି ଖରାପ ହେଇଯିବ କ'ଣ କରିବେ?